सबरीमाला नाम किपरि ହେଲା ଆପଣ ମାନେ ଜାଣିଛନ୍ତି କି अय्यप्पा स्वामी महिषी को वध କରିବା ପରେ ସମସ୍ତ ଦେବତା ଅତ୍ୟନ୍ତ ପ୍ରସନ୍ନ ହୋଇ ବାଘ ରୂପ ଧାରଣ କରିଥିଲେ ଏବଂ ତାଙ୍କ ନିଜ ପିଠିରେ ବସାଇ ରାଜ୍ୟକୁ ନେଇ ଯାଉଥିଲେ। ଯିବା ରାସ୍ତାରେ ଏକ ଗଛ ଜଙ୍ଗଲ ମଧ୍ୟରେ ଓಂ ନମୋ ନାରାୟଣାୟ ମନ୍ତ୍ର ଜପ ହେଉଥିବା अय्यप्पा ସ୍ୱାମୀଙ୍କୁ ଶୁଣିବାକୁ ପାଇଲେ। ସେହି ଶବ୍ଦ ଅନୁସାରେ ସେ ଯେତେବେଳେ ଆଗକୁ ଗଲେ ସେଠାରେ ଜଣେ ବୃଦ୍ଧ ବସି ଘୋର ତପସ୍ୟା କରିଥିବାର ଦେଖିଲେ। अय्यप्पा ସ୍ୱାମୀ ତାଙ୍କୁ ପଚାରିଥିଲେ, ମା ଆପଣ କିଏ ଏବଂ ଏହି ଗଛ ଜଙ୍ଗଲରେ ଖାଇକି ତପସ୍ୟା କରୁଛନ୍ତି? ବୃଦ୍ଧା ଜଣକ ଯେତେବେଳେ ଆଖି ଖୋଲିଲେ ତାଙ୍କୁ अय्यप्पा ସ୍ୱାମୀଙ୍କ ମଧ୍ୟରେ ସାକ୍ଷାତ ଭଗବାନ ବିଷ୍ଣୁ ଦେଖାଗଲେ। ସେ ଭାବ ବିହ୍ୱଳ ହୋଇ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ପାଇ ହିଁ ଅପେକ୍ଷା କରିଥିଲି। ମୋ ନାମ ଶବରୀ। ତ୍ରେତୟା ଯୁଗରେ ଆମ ବଂଶର ଶବରୀ ଶ୍ରୀରାମଙ୍କ ହାତରୁ ମୋକ୍ଷ ପାଇଥିଲେ। ମୁଁ ମଧ୍ୟ ଆପଣଙ୍କ ହାତରୁ ମୋକ୍ଷ ପାଇବା ପାଇଁ ବହୁ ବର୍ଷ ଧରି ଅପେକ୍ଷା କରୁଛି। ତାଙ୍କର ଅନ୍ୟ ପତିଙ୍କୁ ପ୍ରସନ୍ନ ହୋଇ अय्यप्पा ସ୍ୱାମୀ ତାଙ୍କୁ ମୋକ୍ଷ ପ୍ରଦାନ କଲେ। ମୋକ୍ଷ ପାଇବା ପୂର୍ବରୁ ଶବରୀ ଏକ ବର ମାଗିଲେ ଯେ ପ୍ରଭୁ ଆପଣଙ୍କ ସବୁଦିନ ପାଇଁ ଏହି ସ୍ଥାନରେ ହିଁ ଅବସ୍ଥାନ କରନ୍ତୁ। अय्यप्पा ସ୍ୱାମୀ ହସି କହିଲେ, ଠିକ ଅଛି ମା, ଆଜିଠାରୁ ମୁଁ ଏହି ସ୍ଥାନରେ ହିଁ ରହିବି। ମତେ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମାଳ ଧାରଣ କରି ଏଠାକୁ ଆସିବେ। ଏହି ସ୍ଥାନ ଶବରୀମାଳା ନାମରେ ପରିଚିତ ହେବ ଏବଂ କେହି କେତେ ତୁମ ନାମ ଭୁଲିବେ ନାହିଁ। ସେହି ଦିନ ଠାରୁ ସେହି ପାହାଡକୁ ଶବରୀମାଳା ବୋଲି କୁହାଯାଏ। ଏହିପରି ଅନେକ ବିଷୟରେ ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।